ବିନା ପିଆଜ ରସୁଣରେ ଯେକୌଣସି ଉପାସ ବ୍ରତରେ ଆପଣମାନେ ଯଦି କିଛି ସହଜ ଆଉ ସୁଆଦିଆ ରେସିପି ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଘରେ ଥିବା ସାମଗ୍ରୀରେ ବାଇଗଣରେ ଆପଣମାନେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ବାଇଗଣରେ ଯେକୌଣସି ରେସିପି ବନେଇଥିବେ, ସବୁଠାରୁ ଏଇଟା ସୁଆଦିଆ ଲାଗିବ। ଭିଡ଼ିଓକୁ ସ୍କିପ୍ ନ କରି ତାହେଲେ ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇପ୍ସିତାସ୍ କିଚେନରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, 300 ଗ୍ରାମର ବାଇଗଣକୁ ନେଇଛି। ବାଇଗଣକୁ ପ୍ରଥମେ ଲମ୍ବାରେ ଏମିତି କାଟି ନେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି, ଆପଣମାନେ ବଡ଼ ସାଇଜ୍ ବାଇଗଣକୁ ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ତାକୁ ଦୁଇ ଫାଳ କରିନେଲି। ଦୁଇ ଫାଳକୁ ଆମେ ଏଠି 3 ପିସ୍ କରିନେବା। ବେଶୀ ମୋଟା କି ବେଶୀ ପତଳା କରିକି କାଟିବେ ନାହିଁ, ଏମିତି ସାଇଜ୍ କରିକି ନେଇକି କାଟିବେ। ଏବେ ଦେଖନ୍ତୁ, ତାକୁ 3 ପିସ୍ କରିନେଲି। ଆଉ ଫାଳ ବାଇଗଣକୁ ମଧ୍ୟ ସେମିତି ପ୍ରୋସେସ୍ରେ କାଟି ନେଉଛି। ବାଇଗଣକୁ କାଟିଲା ବେଳେ ଆପଣମାନେ ଟିକେ କେୟାରଫୁଲି କାଟୁଥିବେ, ବାଇଗଣରୁ ପୋକ ବାହାରେ। ଏବେ ଦେଖନ୍ତୁ, ବାଇଗଣକୁ କାଟି ସାରିକି ତାକୁ ପାଣିରେ ପକାଇଥିଲି। ସେମ୍ ପ୍ରୋସେସ୍ରେ ସବୁ ବାଇଗଣକୁ ମୁଁ ଏଠି କାଟି ନେଲି। ଗୋଟେ ମିକ୍ସିଂ ଜାର୍ ନେଇଯିବା। ସେଥିରେ ଗୋଟେ କପ୍ର ନଡ଼ିଆ କୋରାକୁ ଦେଇଦେଉଛି, ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରାକୁ ଏଠି ଦେଇଦେଉଛି। ଅଳ୍ପ ପାଣି ଦେଇକି ତାକୁ ଭଲସେ ଏବେ ପେଷ୍ଟ କରି ନେଇ ଆସିବା। ଏବେ ଦେଖନ୍ତୁ, ଆମର ନଡ଼ିଆ ପେଷ୍ଟଟି ରେଡ଼ି ହୋଇଗଲା। ସେପଟେ ଗ୍ୟାସ୍ରେ କରେଇ ବସାଇଥିଲି, ଏଥିରେ ରିଫାଇନ୍ ଅଏଲ୍କୁ ଦେଇଦେଉଛି। ତେଲ ବି ଏଠି ଗରମ ହୋଇଗଲାଣି। ଏବେ କାଟି ରଖିଥିବା ବାଇଗଣକୁ ସେଥିରେ ଦେଇଦେଉଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଦେଖନ୍ତୁ, ସବୁ ବାଇଗଣକୁ ଏଠି ମୁଁ ଦେଇଦେଲି। ତାକୁ ଭଲସେ ଏବେ ଗୋଳେଇ ନେବା। ଗୋଳେଇକି ତାକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଭାଜିବା, ଯାହାଦ୍ୱାରା କି ବାଇଗଣଟା ଯେମିତି 30ରୁ 40% ସିଝି ଆସିବ। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ କଭର୍କୁ କାଢ଼ୁଛି। ତାପରେ ଆମେ କଭର୍ ଖୋଲିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ବାଇଗଣକୁ ବେଶୀ ଭାଜିବେ ନାହିଁ, ବେଶୀ ଭାଜିଲେ ରେସିପିଟିର ଟେଷ୍ଟ ଭଲ ଲାଗିବ ନାହିଁ। ଏବେ ଦେଖନ୍ତୁ, ବାଇଗଣର କଲର୍ ଏଠି ଟିକେ ହାଲକା ଚେଞ୍ଜ ହେଇଗଲାଣି, ବାଇଗଣ ବି ଭାଜି ହେଇଗଲାଣି। ଏତିକି ହିଁ ଭାଜିବେ। ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଟିକେ କଷି ବାଇଗଣ ନେଲେ ରେସିପିଟିର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ସବୁ ବାଇଗଣକୁ କାଢ଼ି ନେଲି। ସେମ୍ କରେଇରେ ଆଉ ଟିକେ ତେଲକୁ ଦେଇଦେଉଛି। ତେଲ ବି ଏଠି ଏବେ ଗରମ ହେଇଗଲାଣି। ଏଠି ଗୋଟେ ଚାମଚ ସୋରିଷକୁ ଦେଇଦେଉଛି। ସୋରିଷକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ବି ଫୁଟି ଆସିଲାଣି। ଏଇଠି ମୁଁ ନଡ଼ିଆ ପେଷ୍ଟକୁ ଆଡ଼୍ କରୁଛି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଆକୁ ଆମେ ଭଲସେ ତେଲ ସହିତ ମିଶାଇ ନେବା। ମିଶାଇ ସାରିଲା ପରେ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ରକୁ ଏଠି ଦେଇଦେଉଛି। ଯେହେତୁ ଆମେ ଜିରା ନଡ଼ିଆ ସହିତ ଗ୍ରାଇଣ୍ଡିଙ୍ଗ କରିଥିଲି। ଏସବୁକୁ ଦେଇସାରିଲା ପରେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷି ନେବା। ଏବେ ଦେଖନ୍ତୁ, 30ରୁ 40 ସେକେଣ୍ଡ ଏଠି ଆମର ହେଇଗଲାଣି। ଏଇଠି ମୁଁ କାଟି ରଖିଥିବା ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଆଡ଼୍ କରୁଛି। ଏବେ ଟମାଟୋକୁ ଦେଇସାରିଲା ପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ପୁରା ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ। ଆପଣମାନଙ୍କୁ ଯଦି ଟମାଟୋ ପସନ୍ଦ ନଥିବ, ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଛୋଟ ସାଇଜ୍ର ଟମାଟୋ ଦେବେ। ଏବେ ଦେଖନ୍ତୁ, ତେଲ ହାଲକା ଏଠି ସେପାରେଟ୍ ହେଇ ଆସୁଛି। ମସଲା ବି ଆମର ଏଠି ପୁରା ପରଫେକ୍ଟ ଭାବେ କଷି ହେଇଗଲାଣି। ଏଇଠି ମୁଁ ଭାଜି ରଖିଥିବା ବାଇଗଣକୁ ଦେଇଦେଉଛି। ବାଇଗଣକୁ ଦେଇସାରିଲା ପରେ ତାକୁ ଭଲସେ ମସଲା ସହିତ ମିଶାଇ ନେବା। ଏବେ ଦେଖନ୍ତୁ, ବାଇଗଣକୁ ଭଲସେ ମିଶାଇ ନେଲି। ମିଶାଇ ସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣକୁ ଏଠି ଦେଇଦେଉଛି। ଲୁଣକୁ ଦେଇସାରିଲା ପରେ ଭଲସେ ତାକୁ ବାଇଗଣ ମସଲା ସହିତ ମିଶାଇ ନେବା। ଏବେ ଦେଖନ୍ତୁ, ଭଲସେ ତାକୁ ମିଶାଇ ନେଲି। ଟିକେ ଟେଷ୍ଟ ଭଲ ଆସିବା ପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ର ଚିନିକୁ ଆଡ଼୍ କରୁଛି। ଆପଣମାନଙ୍କୁ ଯଦି ପସନ୍ଦ ନଥିବ, ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ ଦେଲେ ବହୁତ ଟେଷ୍ଟ ଭଲ ଆସିବ। ଏବେ ତାକୁ ଭଲସେ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେଉଛି। 5 ମିନିଟ୍ ପରଫେକ୍ଟ ଏଠି ହେଇଗଲାଣି। ବାଇଗଣ ବି ପୁରା ପରଫେକ୍ଟ ଭାବେ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏତିକି ହିଁ ବାଇଗଣକୁ ଆପଣମାନେ ସିଝେଇବେ, ବେଶୀ ପୁରା ସିଝେଇବେ ନାହିଁ, ନହେଲେ ଟେଷ୍ଟ ବିଲକୁଲ ଭଲ ଲାଗିବ ନାହିଁ। ଏଇଠି ମୁଁ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ତାକୁ ଭଲସେ ଏବେ ମିଶାଇ ନେଉଛି। ତାହେଲେ ଦର୍ଶକ ବନ୍ଧୁ, ଆମର ଏଠି ଗରମା ଗରମ ବିନା ପିଆଜ ରସୁଣରେ ତିଆରି ନଡ଼ିଆ ବାଇଗଣ ମସଲା ରେଡ଼ି ହେଇଗଲା। ଆପଣମାନେ ଏଇଟାକୁ ଭାତ, ରୁଟି, ପରଟା, ପୁରୀ ସହିତ ଖାଇପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋତେ ନିହାତି ଦରକାର। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ। ନମସ୍କାର।